ଆମେ ତ ଚେଷ୍ଟା କରୁଛେ ମାଉସୀ, ବାକି କାରଣ ଆମର କେତେବା ସକ୍ଷମ ଆମେ ଯେ ପୁଅକୁ, ତଥାପି ଆମେ ଚେଷ୍ଟା କରିଛୁ। ଏବଂ ମୁଁ ଅନୁରୋଧ ବି କରୁଛି ଓଡ଼ିଶାବାସୀଙ୍କୁ, ସେମାନେ ନିଶ୍ଚିତ ଆପଣଙ୍କ ଆଖିରେ ଲୁହ ପୁଛେଇବେ, ହେଲା, ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ପାଖରେ ଅର୍ଥ ନଥିବାରୁ ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ୍ଷା କରୁଛନ୍ତି ମା ଗୁରୁବାରୀ ପ୍ରଧାନ। ଭିକ୍ଷା ବୃତ୍ତିରେ ଯେଉଁ ଅର୍ଥ ଆସିବ ସେଥିରେ ପୁଅର ଚିକିତ୍ସା କରାଯିବ। ପୁଅ ଚନ୍ଦନ ପ୍ରଧାନ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ପିଠିରେ ଟ୍ୟୁମର ବଢ଼ି ପାଚିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତ ଖେଡ଼ସାହି ଗ୍ରାମର ଗୁରୁବାରୀ ପ୍ରଧାନଙ୍କ ପରିବାର ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ, ଅତି ଦୁଃଖ କଷ୍ଟରେ ଚଳୁଛି ପରିବାର। ଅପରପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଅସହାୟର ସାଥୀ ହେଲ୍ପର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ସହିତ ଅନ୍ୟ ସଦସ୍ୟମାନେ ଗୁରୁବାରୀଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଚନ୍ଦନଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଭାବେ 10,000 ଟଙ୍କା, କିଛି ରାସନ ସାମଗ୍ରୀ ଏବଂ ନୂତନ ବସ୍ତ୍ର ଫାଉଣ୍ଡେସନ ପକ୍ଷରୁ ଦିଆଯାଇଛି। ତେବେ ଫାଉଣ୍ଡେସନର ଏହି ସହଯୋଗକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସମସ୍ତଙ୍କୁ ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। କିଛି ଦିନ ପୂର୍ବରୁ ଏ ଗ୍ରାମବାସୀ ଆମକୁ ଖବର ଦେଇଥିଲେ ଏବଂ ଆମେ ଆସି ଦେଖିଲୁ ତାଙ୍କ ପୁଅର ଚିକିତ୍ସା ପାଇଁ, ତାଙ୍କ ପୁଅ ପଛରେ ଯେଉଁ ଟ୍ୟୁମର ହୋଇଛି ସେ ପାଚିବାରେ ଲାଗିଲାନି। ତେଣୁ ତାଙ୍କ ମା ତାଙ୍କ ପୁଅକୁ ସୁସ୍ଥ କରିବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କାରଣ ସେ ପୁଅର ଚିକିତ୍ସା ପାଇଁ ପାଖାପାଖି 2,00,000 ଟଙ୍କାର ଆବଶ୍ୟକତା। ତେଣୁ କିଛି ଉପାୟ ନ ପାଇ ସେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏହି ପରିସ୍ଥିତିରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଏ ଗ୍ରାମବାସୀ ଖବର ଦେଲା ପରେ ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କର ଆଖିର ଲୁହ ପୁଛିବା ପାଇଁ ପ୍ରୟାସ କରିଛୁ। ତେଣୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ କେସ୍ 10,000 ଟଙ୍କା, କିଛି ମାସର ରେସନ ସାମଗ୍ରୀ, ଚାଉଳ ମୁଢ଼ି ଦେବା ସହିତ ସରକାରଙ୍କୁ ମୋର ଅନୁରୋଧ, ଏହି ପରିବାରକୁ ଦୃଷ୍ଟିଗୋଚର ଦେବେ, ଗୋଟିଏ ମା ଆଖିର ଲୁହ ପୁଛିବା ପାଇଁ ପ୍ରୟାସ କରିବେ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ବାଲେଶ୍ୱର ଜିଲ୍ଲାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।